କଥାଟି ହେଲା ଯେ ସରକାର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାସ୍ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଲେ ଏବଂ ଶିକ୍ଷାବର୍ଷ ଜୁନ୍ରୁ ଆରମ୍ଭ କଲେ ଯେଉଁ ଭାଇ କହୁଥିଲେ, ଏଇଟା ସରକାରୀ ବେସରକାରୀ ସବୁ ସ୍କୁଲ୍ ପାଇଁ କାର୍ଯ୍ୟକାରୀ ହେବା ଉଚିତ। କାରଣ ବେସରକାରୀ ସ୍କୁଲ୍ରେ ଏ କଥାକୁ ମାନିବା ପାଇଁ ସେମାନେ ପ୍ରସ୍ତୁତ ନୁହନ୍ତି। ଆମେ ସରକାର କରୋନା ହେଇଛି, ଆପଣଙ୍କର ଦଶମ ଶ୍ରେଣୀଟା 100 ଦିନ ପାଠପଢ଼ା ପାଇଁ କାର୍ଯ୍ୟ ନିର୍ଘଣ୍ଟ ତିଆରି କରାଯାଇପାରିଲା, ନବମ ଶ୍ରେଣୀ ପାଇଁ ମଧ୍ୟ ତିଆରି କରାଯାଇପାରିଲା। ଯଦି ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ 50 କି 60 ଦିନ ସେଇଭଳି ବ୍ୟବସ୍ଥା କରିକି କରାଯାଇପାରନ୍ତା ତାହେଲେ ମୁଁ ଭାବୁଛି ଭଲ ହେଇଥାନ୍ତା। କିନ୍ତୁ ଆପଣଙ୍କର ଜୁନ୍ରୁ ଆରମ୍ଭ ହେଲେ ସେଇ ପିଲାମାନେ ନବମ ଶ୍ରେଣୀ ଦଶମ ଶ୍ରେଣୀ 2 ବର୍ଷ ପଢ଼ିବେ, ତେଣୁ ସେମାନଙ୍କ ପାଇଁ ସେଭଳି ପାଠ୍ୟ ଖସଡ଼ା ତାଙ୍କ ପାଇଁ ସେଭଳି ପ୍ରସ୍ତୁତ ହେବାକୁ ପଡ଼ିବ ଏବଂ ଶିକ୍ଷକମାନଙ୍କ ପ୍ରତିଶ୍ରୁତିବଦ୍ଧ ମଧ୍ୟ ହେବା ଦରକାର ଯେ ଆମେ 2 ବର୍ଷ ଭିତରେ ସେମାନେ ଯେଉଁ 1 ବର୍ଷ ଆଦୌ ପାଠ ପଢ଼ି ପାରିଲେ ନାହିଁ ସେମାନଙ୍କ ଉପରେ ଗୋଟେ ମୋରାଲ ପ୍ରେସର ରହିଲା ଏବଂ ଯଦି ଅନଲାଇନ୍ ବା ଅଫଲାଇନ୍ର ପରୀକ୍ଷା କରାଯାଇଥାନ୍ତା ତାହେଲେ ସେଟା ଠିକ୍ ହେଇନଥାନ୍ତା। ତେଣୁ ଏ ପ୍ରକାର ନିଷ୍ପତ୍ତି ଯେଉଁ ନିଆଯାଇଛି ତାକୁ ମୁଁ ସ୍ୱାଗତ କରୁଛି, କିନ୍ତୁ ଏ କଥାଟା ସବୁ ପ୍ରକାର ସ୍କୁଲ ପାଇଁ କାର୍ଯ୍ୟକାରୀ ହେଲେ ଭଲ ହେବ ଏବଂ ଜୁନ୍ ମାସରୁ ଯେଉଁ ଆରମ୍ଭ କରିବା କଥା କୁହାଯାଇଛି ଶିକ୍ଷାବର୍ଷକୁ ତାହା ଆରମ୍ଭ କରାଯାଉ ଏବଂ ସେହିଭଳି ଭାବରେ ଗୋଟେ ପାଠ୍ୟ ଖସଡ଼ା ପ୍ରସ୍ତୁତ କରାଯାଉ ଯେ ଏଇ ପିଲାମାନେ ଯେଉଁ ବର୍ଷେ ରହିଗଲେ ତାଙ୍କର କେମିତି ଗୋଟେ ଇମ୍ପ୍ରୁଭ୍ ହେଇପାରିବ, କେମିତି ଭଲ ପାଠ ପଢ଼ିପାରିବେ ଏବଂ ତାଙ୍କର ଯେଉଁ ଜ୍ଞାନଟା ଅଧୁରା ରହିଗଲା ଯାହା ସେମାନେ ଜାଣିଥାନ୍ତେ ଜାଣିପାରିଲେ ନାହିଁ ତାକୁ ପୂରଣ କରିବା ଦିଗରେ ଅନେକ ଶିକ୍ଷାବିତ୍ ସହିତ ଆଲୋଚନା କରି ସରକାର ସେମାନଙ୍କର ପାଠ୍ୟ ଖସଡ଼ା ପ୍ରସ୍ତୁତ କରିବା ପାଇଁ ଦରକାର ଦେଲେ ସେ ପିଲାମାନେ ବା ଅଭିଭାବକମାନେ ଖୁସି ହେବେ ଏବଂ ସେ ପିଲାମାନଙ୍କର ଗୋଟେ ମୋରାଲ ଡିପ୍ରେସନ ରହିବ। କିନ୍ତୁ ପାତ୍ର ଏଇଠି ଗୋଟେ କଥା ଆପଣ ଜାଣିବା ପାଇଁ ଚାହୁଁଛି, ଠିକ ଅଛି ପିଲାଙ୍କର ସ୍ୱାସ୍ଥ୍ୟକୁ ନଜର ଦିଆଗଲା, ପିଲାଙ୍କର ମାନସିକ ଅବସ୍ଥାକୁ ଏଠି ଗୁରୁତ୍ୱ ଦିଆଗଲା କି ତାଙ୍କ ଉପରେ ମୋରାଲି ସେମିତି କିଛି ପ୍ରେସର ଦିଆଯିବନି, ମେଣ୍ଟାଲି କିଛି ପ୍ରେସର ଦିଆଯିବନି, ଯେହେତୁ ଅଫଲାଇନ୍ରେ କ୍ଲାସ୍ ହେଇପାରିନି ତେଣୁ ପିଲାଙ୍କୁ ଗୋଟେ କ୍ଲାସ୍ ପ୍ରମୋସନ ଦିଆଯିବ। କିନ୍ତୁ ଯଦି ଏଇ ପରିସ୍ଥିତି ଏମିତି ଲାଗି ରହେ, ଅର୍ଥାତ୍ ଯେଉଁ ଅବସ୍ଥା 2020ରେ ଥିଲା 2021ରେ ଯଦି ଲାଗି ରୁହେ, ଏମିତି ବି ଦେଖନ୍ତୁ ମାର୍ଚ୍ଚ ମାସ ଆସିକି ହେଇଗଲାଣି, ପିଲାଙ୍କର ମାର୍ଚ୍ଚରେ ଏକ୍ଜାମ୍ ସରେ, ଏପ୍ରିଲ ମାସରେ କ୍ଲାସ୍ ହୁଏ, ମେ ମାସରେ ଖରାଦିନ ଛୁଟି ହୁଏ, ଏମିତିକି ସରକାର ଏପ୍ରିଲ ଅଧାରୁ ମଧ୍ୟ ଛୁଟି କରିଦିଅନ୍ତି ଖରାକୁ ନଜର ରଖି, କିନ୍ତୁ କମ୍ସେ କମ୍ ପିଲାମାନେ ପାଠ ପଢ଼ନ୍ତି ମାସେ ତାପରେ ସ୍କୁଲ ଛୁଟି ହୁଏ। କିନ୍ତୁ ଏଇଭଳି ଯଦି ପରିସ୍ଥିତି ଲାଗି ରୁହେ ତାହେଲେ କେତେ ବର୍ଷ ଯାଏଁ ପିଲାମାନଙ୍କୁ ଏମିତି କ୍ଲାସ୍ ପ୍ରମୋସନ ଦିଆଯିବ, ପିଲାମାନଙ୍କର ଭବିଷ୍ୟତକୁ ନେଇ ଗୋଟେ ପ୍ରଶ୍ନ ଉଠୁନି କି? ନିଶ୍ଚୟ, ତେଣୁ ମୁଁ କହିବା କଥା ହେଲା, ମୁଁ ସେଇ କଥା କହିଥିଲି, ଏ ତ ଗୋଟେ ଭିନ୍ନ ପରିସ୍ଥିତି ସାରା ଭାରତ ବର୍ଷରେ ସାରା ପୃଥିବୀରେ ହେଇଛି। ଯେଭଳି ଭାବରେ କରୋନା ନିୟମକୁ ଦେଖିକି, କରୋନା କଟକଣାକୁ ଦେଖିକି ଆମେ ଦଶମ ଶ୍ରେଣୀ ପାଇଁ 100 ଦିନର କ୍ଲାସ୍ କରିବାର ବ୍ୟବସ୍ଥା କରିପାରିଲେ, ନବମ ଶ୍ରେଣୀ ପାଇଁ କରିପାରିଲେ, ସେମାନଙ୍କ ପାଇଁ ସେଇଭଳି ବ୍ୟବସ୍ଥା କଲେ କୋଭିଡ ଗାଇଡଲାଇନ୍ ଅନୁସାରେ ସେମାନେ କିଛି ଦିନ ବିଦ୍ୟାଳୟକୁ ଗଲେ ଫିଜିକାଲି ପାଠ ପଢ଼ିଲେ ହୁଏତ ସେମାନଙ୍କର ମାନସିକ ଅବସ୍ଥାର ସୁଧାର ଆସିବ, ସେମାନେ ଟିକେ ଆନନ୍ଦ ଅନୁଭବ କରିବେ। ଆପଣ ଏଇଠି ଗୋଟେ କଥା, ନବମ ଶ୍ରେଣୀ ଦଶମ ଶ୍ରେଣୀ ପିଲା ସ୍କୁଲକୁ ଯାଉଛନ୍ତି ପାଠ ପଢିବା ପାଇଁ, ଅଷ୍ଟମ ଶ୍ରେଣୀ ପିଲା ସପ୍ତମ ଶ୍ରେଣୀ ପିଲାକୁ ପାଠ ପଢିବାକୁ ଯେତେବେଳେ ଯାଉନାହାନ୍ତି ସେମାନେ ଟିକେ ମୋରାଲି ସେ ପିଲାମାନେ ଟିକେ ନିଜକୁ ଫିଲ୍ କରୁଛନ୍ତି ଯେ ଆମେ କାହିଁକି ଯାଇପାରୁନୁ। ତେଣୁ ଏ କୋଭିଡ କଟକଣା ଭିତରେ ସେମାନଙ୍କ ପାଇଁ ଜୁନ୍ ମାସରୁ ଯେଉଁ ଶିକ୍ଷାବର୍ଷ ଆରମ୍ଭ ହେବ ତାଙ୍କ ପାଇଁ ସେଭଳି ଭାବରେ ପ୍ରସ୍ତୁତ ହେବା ଦରକାର। ସବୁ କଟକଣା ସତ୍ତ୍ୱେ ଯଦି ଏଭଳି ପରିସ୍ଥିତି ଲାଗି ରହେ ତାହେଲେ ସେମାନେ ବିଦ୍ୟାଳୟକୁ ଯାଇକି ପାଠ ପଢ଼ିଲେ ମୁଁ ଭାବୁଛି ଠିକ୍ ହେବ। କାରଣ ଅନଲାଇନ୍ କ୍ଲାସ୍ କଥା କହୁଛନ୍ତି, ମୁଁ ନିଜେ ଆମ ବାଲେଶ୍ୱର ଜିଲ୍ଲାରେ ବି ଜାଣିଛି, ସବୁଆଡ଼େ ଜାଣିଛି, ଆପଣଙ୍କର ସାର୍ ଯେଉଁ କହୁଥିଲେ 10% ବି ହେଇନାହିଁ ଅନଲାଇନ୍ କ୍ଲାସ୍, ତେଣୁ ତାଙ୍କ ପାଇଁ ପ୍ରସ୍ତୁତ ହେବା ଦରକାର।